ସକାଳର ଠାକୁର ପୂଜା ସାରି ଆମେ ସମସ୍ତେ ବ୍ରେକଫାଷ୍ଟ କରି ନେଇଥିଲୁ। ତାପରେ ଶାଶୁ ବୋହୂ ମିଶି ବହୁତ ସାରା ଗପ କଲୁ। ଗପ ପୂର୍ବରୁ ମନେ ପଡ଼ିଲା, ଆରେ ମୋର ତ ଲଞ୍ଚର ପ୍ରିପାରେସନ୍ କରିବାର ଅଛି। ସେଥିପାଇଁ ମୁଁ ଜଲ୍ଦି ରୋଷେଇ ଘରକୁ ଆସି ଲଞ୍ଚରେ ପ୍ରିପାରେସନ୍ରେ ଲାଗି ପଡ଼ିଲି। ତ ମୁଁ ଆଜି ଲଞ୍ଚରେ ବନେଇଥିଲି ଭାତ, ଡାଲି, ଫୁଲକୋବି ଆଳୁ କଷା, ଆମ୍ବୁଲ ଖଟା ଆଉ କୁନ୍ଦୁରି ଆଳୁ ଭଜା ସହିତ ସାଲାଡ଼ ବି ରଖିଥିଲି। ଘରର କାମ ସରିଲା ପରେ ମୁଁ ଏବେ ଆସିଥିଲି ମୋର ବାହାରର କାମ କରିବା ପାଇଁ। ଆମ ଘରେ କିଛି ଖାଲି ଟ୍ରେ ପଡ଼ିଥିଲା, ତ ମୁଁ ଭାବିଲି ସେଥିରେ କିଛି ଶାଗ ବୁଣିବା ପାଇଁ। ସେଥିପାଇଁ ମୁଁ ଖାଲି ଟ୍ରେରେ ମାଟି ଆଉ ଖତକୁ ରେଡ଼ି କରୁଥିଲି ଶାଗ ପକାଇବା ପାଇଁ, କାରଣ ମୋର ସେଥିରେ କିଛି ଭେରାଇଟି ପ୍ରକାରର ଶାଗ ବୁଣିବାର ଥିଲା। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ ମୋ ଟ୍ରେରେ କେଉଁ ପ୍ରକାରର ଶାଗ ସବୁ ବୁଣୁଛି। ନେକ୍ସଟ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନେ ଟ୍ରେରେ ଶାଗ ବୁଣନ୍ତି କି ନାହିଁ ମୋତେ ନିଶ୍ଚୟ କହିବେ।